ହାଇ ସାଙ୍ଗମାନେ ପୁଣି ମିନି ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆମେ ଏବେ ବାହାରିଗଲେ ସଜବାଜ ହେଇକି ଆମ ସାଙ୍ଗ ରିସେପସନ୍ ଅଛି ଆଜି ଯାଉଛି। ସାଙ୍ଗ ଇନଭାଇଟ୍ କରିଛି ଆମକୁ, ଦେଖନ୍ତୁ ଯାଉଛି ଆମେ ଯାଉଛି ଫାଇନାଲି ପହଞ୍ଚିଗଲେ ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛି। ଦେଖନ୍ତୁ ସାଙ୍ଗମାନେ ଭିତରେ ବହୁତ ସଜା ହେଇଛି। ମ୍ୟାଡ଼ାମ୍ ପଛରେ ଅଛନ୍ତି, ହାଇ କରୁଛନ୍ତି, ଆସନ୍ତୁ। ମ୍ୟାଡ଼ାମ୍ କହୁଛନ୍ତି ନା ଫାଷ୍ଟ ଆମେ ଯିବା ଏବେ ସେଲ୍ଫି ଆସିବ, ସେଲ୍ଫି ନେବା, ସେଲ୍ଫି ନେଇଗଲେ ଦେଖନ୍ତୁ ମ୍ୟାଡ଼ାମ୍ କହିଲେ ନା ଆମେ ଦୁଇ ଜଣ ମଧ୍ୟ ସେଲ୍ଫି ନେବା, ଦୁଇ ଜଣ ଏବେ ଆସନ୍ତୁ ଆମେ ଦୁଇ ଜଣ ସେଲ୍ଫି ନେଇଗଲେ। ଆଉ ସାଙ୍ଗମାନେ ଲେଟ୍ କି ପାଇଁ ଆସନ୍ତୁ ସାଙ୍ଗ ହେଇକି ଖାଇବା ମଟନ୍। ଜୟ ଜଗନ୍ନାଥ।